ମହିଳାଙ୍କ ଭିତରେ ବଢୁଛି ଉତ୍ସାହ। 1,16,00,000ରେ ପହଞ୍ଚିଲା ସୁଭଦ୍ରା ଆବେଦନ ସଂଖ୍ୟା। ନଭେମ୍ବର 24 ରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଦେବାକୁ ସରକାରଙ୍କ ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25,00,000, ଦ୍ୱିତୀୟ ପର୍ଯ୍ୟାୟରେ 35,00,000, ଏବେ ତୃତୀୟ ପର୍ଯ୍ୟାୟରେ 20,00,000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କ ସଜବାଜ। ନଭେମ୍ବର 24 ରେ ମିଳିବ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନୱାଡ଼ି କର୍ମୀ। ଏଥିପାଇଁ ସମସ୍ତଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏବେ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ 1,16,00,000 ମହିଳା ଆବେଦନ କରିଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80,00,000 ପହଞ୍ଚିବୁ ବୋଲି କହିଥିଲୁ। 60,00,000 27,000 ଦେଇଛେ, 20,00,000ରୁ ଉର୍ଦ୍ଧ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ସେପଟେ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ କିଭଳି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ସେଥିପାଇଁ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ ଆବେଦନ କରି ଟଙ୍କା ପାଇନଥିବା ମହିଳାଙ୍କ କାରଣ ଖୋଜିବା ସହିତ ରିଜେକ୍ସନ୍ ଲିଷ୍ଟକୁ ବ୍ଲକକୁ ପଠାଇଥିଲା ବିଭାଗ। ଏବେ ଏହି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର। ବ୍ୟାଙ୍କ ସହିତ ଲିଙ୍କେଜ୍ ହୋଇନଥିବା ଯୋଗୁଁ ଟଙ୍କା ପାଇନଥିବା ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଯେଉଁ 5,00,000 ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସ୍ମ୍ୟାଚିଂ ଥିଲା, ସେ 5,00,000 ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ 3 ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ମୋବାଇଲ, ଆଧାର ଗୋଟେ ଲାଇନ୍ରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ। ଅନ୍ୟପଟେ ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗାଁର ମହିଳାଙ୍କ ଭିତରେ ଉତ୍ସାହ ବଢ଼ୁଥିବା ଦେଖିବାକୁ ମିଳିଛି। 24 ତାରିଖ ଦିନ ଆମେ ପଇସା ପାଇବୁ ମୁଖ୍ୟମନ୍ତ୍ରୀ ପାଖରୁ, ଆମେ ବହୁତ ଖୁସି ଅଛୁ। ଆମେ ବିଜନେସ୍ରେ ଲଗେଇବୁ। ବିଜେପି ସରକାର ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ସବୁ କଲେ, ଆଉ ସୁଭଦ୍ରା ଯୋଜନା ଆମେ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସି ଆମକୁ ଦେବେ, ଆମେ ପାଇବି ବହୁତ ଖୁସି ହେବୁ। ମୋଦିଜୀ ଏତେ ବଡ଼ ଉପକାର କରିଦେଲେ ଯେ କି ଆମ ନାରୀମାନଙ୍କ ପାଇଁ ଛୋଟ ମୋଟ ବିଜନେସ୍, ଯାହା ହେଲେ ବି ଯିଏ ଯେମିତି ବିଜନେସ୍ ବି କରନ୍ତୁ, କିନ୍ତୁ ବହୁତ ବଡ଼ କାମ କରିଦେଲେ। ଆଗକୁ ସେମାନେ ବହୁତ ବି ଲାଗି ପଡ଼ିକି ବହୁତ କାମ କରୁଛନ୍ତି, ସେଇ ପଇସାରେ ସେମାନେ ଲାଗି ପଡ଼ିକି ବହୁତ ଆଗକୁ ବଢ଼ିଲେଣି। 24 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକ ଏତିକି ଓଡ଼ିଶା ବାସୀଙ୍କି କରିନଥିଲା, ମହିଳା ଯେତେ ଦୁର୍ବଳ ଥିଲେ ତାଙ୍କୁ ସବଳ କରିବାକୁ ମୋଦି ସରକାର କଲେ, ଆମେ ତାଙ୍କୁ 100 ଧନ୍ୟବାଦ ଦେଉଛୁ। ଆଉ ସେ ସବୁବେଳେ ଆମ ଉପକାର ଆମ ପାଖେ ପାଖେ ରହିଥାନ୍ତୁ ଆମେ ଭାବୁଛୁ। 5,000 ରୁପିଆ ମିଳିଲେ ସେ ଛୋଟା ସା ବିଜନେସ୍ କରି ସକତେ ହଁ, ଅର୍ କୁଛ କିତନା ଲେଡ଼ିଜ ଲୋକ କୁଛ ପ୍ରୋବ୍ଲେମ ବି ପଇସା ନିକାଲ କେ ଆପଣ କାମ କରି ସକତେ, ଛୋଟା ମୋଟା କାମ, ତକଲିଫ ତ କୁଛ ନାହିଁ ହୋଗା। ଇସଲିଏ ମୋଦିଜୀକୁ ଧନ୍ୟବାଦ ବୋଲତେ କି ଏସା ଯୋ କିଏ ବହୁତ ଅଚ୍ଛା କିଏ। ଡିସେମ୍ବରରେ 4ଥ ପର୍ଯ୍ୟାୟ ଟଙ୍କା ଦେବା ସହିତ 1 କୋଟି ଉର୍ଦ୍ଧ ମହିଳାଙ୍କୁ ଯୋଜନାରେ ସାମିଲ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ସିଧାସଳଖ ଆକାଉଣ୍ଟକୁ ଆସୁଥିବା ଏହି ଟଙ୍କା ରାଜ୍ୟର ମହିଳାମାନଙ୍କୁ ନୂଆ ପରିଚୟ ଦେବା ସହିତ ସଶକ୍ତ କରିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।